କଟକ ସହରରେ ଏଇଠି ନିତିଦିନିଆ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଯେଉଁମାନେ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ବର୍ଷ ଧରି ଯେହେତୁ ସେମାନେ କଟକ ସହରର ବିଭିନ୍ନ ଜାଗାରେ ତାଙ୍କର ବ୍ୟବସାୟ କରୁଛନ୍ତି ଏବଂ ତାରି ଭିତରେ ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ସେମାନଙ୍କର ଏଭଳି ଭାବରେ କାର୍ଯ୍ୟ ରହୁଛି, ଯେଉଁମାନେ ବିଭିନ୍ନ ସମୟରେ ନକଲି ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରିକି ଅନେକ ନକଲି ଯୋଉ ଜିନିଷ ରହିଛି ଯେଉଁମାନେ ଦୈନିକ ଭାବରେ ଲୋକମାନେ ବ୍ୟବହାର କରୁଛନ୍ତି ତାକୁ ସେମାନେ ଆଣିକି ବ୍ୟବହାର କରୁଛନ୍ତି, ଭେଜାଲ ଖାଦ୍ୟଠୁ ଆରମ୍ଭ କରିକି ଭେଜାଲ ସାମଗ୍ରୀ। ତ ଏହି ପରିପ୍ରେକ୍ଷୀରେ ଆଜି ମାଲଗୋଦାମରେ ଯେହେତୁ ମାଲଗୋଦାମ ଥାନା ପୁଲିସ ଏବଂ କଟକ ମହାନଗର ନିଗମର ଯୋଉ ଖାଦ୍ୟ ସୁରକ୍ଷା ବିଭାଗ ରହିଛି ସେମାନେ ମିଳିତ ଭାବରେ ଆଜି ଚଢ଼ଉ କରିଥିଲେ। ପାଖାପାଖି ଯୋଉ ନକଲି ମସଲା ଗୋଦାମରେ ସେମାନେ ଚଢ଼ଉ କରିଥିଲେ ଏବଂ ଏଥିରେ ଆପଣ ଦେଖୁଥିବେ କିପରି ଭାବରେ ଯୋଉ ନକଲି ମସଲା ତିଆରି ହଉଥିଲା, ପାଖାପାଖି 20 ବସ୍ତା ନକଲି ଲଙ୍କା ଏବଂ ହଳଦୀ ଗୁଣ୍ଡ ସେମାନେ ଶାବ ବର୍ଣ୍ଣନ କରୁଛନ୍ତି। 20 ବସ୍ତାର ଅନୁମାନ ଆପଣ କହିପାରୁଥିବେ ଯେ ନକଲି ଲଙ୍କା ଏବଂ ହଳଦୀ ଗୁଣ୍ଡ ଯାହାକି ସବୁଦିନ ଦୈନିକ ଭାବରେ ଲୋକମାନେ ତାଙ୍କ ଖାଦ୍ୟରେ ବ୍ୟବହାର କରିଥାନ୍ତି, ତାର ଯେପରି ଭାବରେ ନକଲି ବା ଭେଜାଲ ଯୋଉ କହିବା ଆମେ ଏହାକୁ ଲଙ୍କା ଏବଂ ହଳଦୀ ଗୁଣ୍ଡ ତାକୁ ବର୍ତ୍ତମାନ ଜବତ କରିଦେଇଛି ଏବଂ ଯାହା ଜଣାପଡୁଛି ଏଥିରେ ଚାଉଳ ଚୁନା ଏବଂ ଅନେକ ରାସାୟନିକ ରଙ୍ଗ ମଧ୍ୟ ବ୍ୟବହାର କରାଯାଇକି ଏହି ହଳଦୀ ରଙ୍ଗ ଏବଂ ଲଙ୍କା ଗୁଣ୍ଡକୁ ମଧ୍ୟ ତିଆରି କରାଯାଉଥିଲା। ତ ଗୋଟିଏ କଥା ଆମେ କହିପାରିବା, ଏଇ ଯୋଉ ବର୍ତ୍ତମାନ ଯୋଉ ଅସାଧୁ ବ୍ୟବସାୟୀମାନଙ୍କର ଏଇ ଯୋଉ କାରଦାମା ରହିଛି, ଏଇ ଯୋଉ ସେମାନେ ମାଲଗୋଦାମ ଭଳି ଯୋଉ ରହିଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଯାହା କୁହାଯାଉଛି କଟକ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଅନେକ ବ୍ୟବସାୟୀ ଅଛନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସେମାନେ ବ୍ୟବସାୟ କରିଥାନ୍ତି, ୟାର ଭିତରେ ଯୋଉ ଅସାଧୁ ବ୍ୟବସାୟୀଙ୍କ ଆପଣ କାରଦାମା ଦେଖିପାରୁଥିବେ ଯେ କିପରି ଭାବରେ ସେମାନେ ଚାଉଳ ଚୁନା ଏବଂ ରାସାୟନିକ ରଙ୍ଗକୁ ବ୍ୟବହାର କରିକି ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମଧ୍ୟ ସେମାନେ ତିଆରି କରିଛନ୍ତି। 20 ବସ୍ତା ବର୍ତ୍ତମାନ ଜବତ କରାଯାଇଛି, ୟାର ଖୋର୍ତ୍ତାଳ ମଧ୍ୟ କରାଯାଇଛି, ସେମାନେ ପ୍ରକୃତରେ କେଉଁ କେଉଁ ଜାଗାକୁ ସେମାନେ ଏହାକୁ ବ୍ୟବସାୟ କରୁଥିଲେ, କିଏ କିଏ ଏହାକୁ ଆସିକି କିଣୁଥିଲେ, ତାଙ୍କର ଗ୍ରାହକ କିଏ ଥିଲେ, ଆଉ କେଉଁ କେଉଁ ଜାଗାକୁ ସେମାନେ ଏହାକୁ ମଧ୍ୟ ବ୍ୟବସାୟ ବା ଚାଳନ କରୁଥିଲେ, ତାଙ୍କ ସହିତ ଆଉ କିଏ କିଏ ସଂଯୁକ୍ତି ଅଛନ୍ତି, ପ୍ରକୃତରେ କେତେ ଦିନ ଧରି ସେମାନେ ଏଭଳି ଭାବରେ କାରବାର କରୁଛନ୍ତି, ଏ ନେଇକି ଯେହେତୁ ବର୍ତ୍ତମାନ ଖୋର୍ତ୍ତାଳ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଏଠି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏଭଳି ଭାବରେ ଯେତେବେଳେ ଭେଜାଲ ଖାଦ୍ୟ ସାମଗ୍ରୀ ବା ନକଲି ନକଲି ଖାଦ୍ୟ ସାମଗ୍ରୀ ଏବଂ ନକଲି ପଦାର୍ଥର ହବ୍ ପାଲଟିଛି କହିଲେ ଭୁଲ ହେବନି କଟକ। ବର୍ତ୍ତମାନ ସମୟରେ ପୁଣି କଟକରୁ ନକଲି ମସଲା କାରଖାନା ଠାବ କରାଯାଇଛି, ଅନେକ ସମୟରେ ବିଭିନ୍ନ ନକଲି ପଦାର୍ଥ ଜବତ କରାଯାଉଥିବା ବେଳେ ବର୍ତ୍ତମାନ ସମୟରେ ସିଏମ୍ସି ଏବଂ କଟକ ପୁଲିସର ମିଳିତ ସହଯୋଗରେ ପୁଣି ଥରେ ନକଲି ମସଲା କାରଖାନା ଠାବ କରାଯାଇଛି। ତେବେ କେବେ କଟକରୁ ସମ୍ପୂର୍ଣ୍ଣ ଭାବରେ ନକଲି ସାମଗ୍ରୀକୁ ମୂଳପୋଛ କରାଯାଇପାରିବ ସେ ସମ୍ପର୍କରେ କଟକ ସିଏମ୍ସି ଅଧିକ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ବି ରହିଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ସମସ୍ତ ସୂଚନା ପାଇଁ।